ଆପଣ ଏମିତି ବନେଇଲେ ଯେ ମୋ ପତିଦେବ ଖାଇକି ଏତେ ଖୁସି ହେଇଗଲେ। ଦେଖନ୍ତୁ କେମିତି ରିଆକ୍ସନ୍ ଦଉଛନ୍ତି। ଏଇଟା ହେଉଛି ସଣ୍ଡେରେ ବ୍ଲଗ। ସଣ୍ଡେ ମାନେ ସବୁ ଓଡ଼ିଆଙ୍କ ଘରେ ପଖାଳ ସହିତ ଟିକେ କଷା କଷି ନହେଲେ କ'ଣ ହବ। ସକାଳୁ ଉଠି ହଜବେଣ୍ଡ ବାହାରି ପଡ଼ିଲେ ମାର୍କେଟ। କ'ଣ ଆଣିବେ? ମଟନ୍। ଆଉ ଫରମାଇଶ ମଟନ୍ କଷାକୁ ଟିକେ ପଖାଳ ଭାତ। ମୁଁ କହିଲି ମଟନ୍ କଷା କରିବି, ଗ୍ୟାସ୍ ପୁରା ସରିଯିବ ଯେ। ସେମିତିରେ ତ ଗ୍ୟାସ୍ର ଯେଉଁ ପ୍ରୋବ୍ଲେମ୍, ମୁଁ ଟିକେ କ'ଣ କଲି ସର୍ଟକଟ୍ରେ ବନେଇଦେଲି ମଟନ୍ କଷା। ହଁ, ଆପଣମାନେ ଜଜ୍ କରିବେନି ହେଲା। ଆଉ ଖାଇସାରିକି ଏମିତି ଟେଷ୍ଟ ହେଇଥିଲା। ମୋ ହଜବେଣ୍ଡଙ୍କର ଯେଉଁ ରିଆକ୍ସନ୍ ଆପଣମାନେ ତ ଦେଖି ସାରିଲେଣି। ସେ ପୁରା ବୁଲି ବୁଲିକି ମାଗିଲେ, କହିଲେ ଆହୁରି ଦିଅ, ଆହୁରି ଦିଅ, ଆହୁରି ଦିଅ। ସଣ୍ଡେ ମାନେ ପଖାଳ, ଦହି ପଖାଳ, ମଟନ୍ କଷା ଆଉ ଟିକେ ପୋଡ଼ା ପୋଡ଼ି ନହେଲେ କେମିତି ହବ ଯେ। ସେଥିପାଇଁ ମୁଁ କରିଥିଲି ବାଇଗଣ ଟମାଟୋ ପୋଡ଼ା। ରହିଲି, ନମସ୍କାର।